ତପୋବନ ଜଙ୍ଗଲରେ ମାର୍କଣ୍ଡେୟ ନାମରେ ଜଣେ ସନ୍ନ୍ୟାସୀ ରହୁଥିଲେ। ଦିନେ ସ୍ନାନ ସାରି ଆଶ୍ରମକୁ ଫେରୁଥାନ୍ତି। ବାଟରେ ଅସୁରୁଣୀ ବୁଢ଼ୀ ସହିତ ତାଙ୍କର ଭେଟ ହେଲା। ସନ୍ନ୍ୟାସୀ ବୁଢ଼ୀକୁ କିଛି ନ କହି ନିଜ ବାଟରେ ଯିବା ପାଇଁ ବାହାରିଲେ। କିନ୍ତୁ ଅସୁରୁଣୀ ବୁଢ଼ୀ ସନ୍ନ୍ୟାସୀଙ୍କୁ ଖାଇବା ପାଇଁ ତାଙ୍କ ସାମ୍ନାରେ ଠିଆ ହୋଇ ବାଟ ଜଗିଲା। ମୋର ଧ୍ୟାନ କରିବା ସମୟ ବିଳମ୍ବ ହେଉଛି, ମୋ ପାଖରେ ସମୟ ନାହିଁ, ମତେ ରାସ୍ତା ଛାଡ଼ିଦେ, ମୁଁ ଯିବି। ଅନେକ ଦିନ ହେଲା ମଣିଷ ମାଉଁସ ଟିକେ ମୋ ପାଟିରେ ବାଜିନି, ତତେ ଛାଡ଼ିଦେଲେ ମୁଁ କଣ ଖାଇବି? ଏ କଥା ଶୁଣି ସନ୍ନ୍ୟାସୀ ଭୀଷଣ ରାଗିଗଲେ। ମନ୍ତ୍ର ବଳରେ ତାକୁ ମାଛି କରି ନିଜ ସହିତ ନେଇଗଲେ। ସନ୍ନ୍ୟାସୀ ଆଶ୍ରମରେ ପହଞ୍ଚିବା ପରେ ସେ ବୁଢ଼ୀକୁ ନେଇ ଗୋଟେ ବୋତଲ ଭିତରେ ରଖିଦେଲେ। ଅସୁରୁଣୀ ବୁଢ଼ୀ ତାକୁ ଛାଡ଼ିଦେବା ପାଇଁ ଯେତେ ଅନୁରୋଧ କଲା, ସନ୍ନ୍ୟାସୀ ତା କଥା ଶୁଣିଲେନି। ହେ ସନ୍ନ୍ୟାସୀ, ମତେ ଛାଡ଼ିଦେ, ମୁଁ ତତେ ବହୁତ ଟଙ୍କା ଦେବି, ତତେ ରାଜା କରିଦେବି। ମୋର ଟଙ୍କା କଣ ହେବ? ମୁଁ ତ ସନ୍ନ୍ୟାସୀ, ତୁ ବହୁ ଲୋକଙ୍କ କ୍ଷତି କରିଛୁ, ଏଇଠି ରହ। ଏ କଥା କହି ସନ୍ନ୍ୟାସୀ ନିଜ କାମରେ ଚାଲିଗଲେ। ଏମିତି କିଛି ଦିନ ବିତିଗଲା। ଅସୁରୁଣୀ ବୁଢ଼ୀ ସେ ବୋତଲ ଭିତରେ ରହୁଥାଏ। ଦିନେ ସନ୍ନ୍ୟାସୀ ଆଶ୍ରମରୁ ଦୂରକୁ ଯାଇଥାନ୍ତି। କୌଣସି କାରଣରୁ ଅସୁରୁଣୀ ବୁଢ଼ୀ ରହୁଥିବା ବୋତଲଟି ତଳେ ପଡ଼ି ଭାଙ୍ଗିଗଲା। ଏହି ସୁଯୋଗରେ ଅସୁରୁଣୀ ବୁଢ଼ୀ ସେଠାରୁ ଖସି ଚାଲିଗଲା। ସନ୍ନ୍ୟାସୀ ଆଶ୍ରମକୁ ଆସି ଦେଖିଲେ ଅସୁରୁଣୀ ବୁଢ଼ୀ ନାହିଁ। ସେ ମନ ଦୁଃଖ କଲେ। ଏପଟେ ଅସୁରୁଣୀ ବୁଢ଼ୀ ଚାଲି ଚାଲି ଆସି ଗୋଟେ ନଦୀ କୂଳରେ ପହଞ୍ଚିଲା। ତାକୁ ବହୁତ ଭୋକ ବି ହେଉଥିଲା। କେତେ ଦିନ ହେଲା ମଣିଷ ମାଉଁସ ଟିକେ ମୋ ପାଟିରେ ବାଜିନି, ଭାରି ଭୋକ ବି ହଉଛି। ଠିକ୍ ସେତିକି ବେଳେ ଜଣେ ଲୋକ ସେହି ବାଟ ଦେଇ ଯାଉଥିଲା। ଏହି ସୁଯୋଗରେ ଅସୁରୁଣୀ ବୁଢ଼ୀ ସେ ଲୋକକୁ ମାରି ତା ରକ୍ତ ପିଇଲା। ତାପରେ ତାକୁ ଘରକୁ ନେଇ ତା ମାଂସକୁ ରାନ୍ଧି ଖାଇଲା। ସେହି ଦିନଠାରୁ ଯିଏ ସେ ନଦୀ କୂଳକୁ ଯାଉଥିଲା, ଅସୁରୁଣୀ ବୁଢ଼ୀ ତାକୁ ମାରି ତାର ମାଂସ ଖାଉଥିଲା। ଏ ନଦୀ କୂଳରେ ରହିବା ପରଠାରୁ ଆଉ କୁଆଡେ ଯିବାକୁ ପଡୁନି। ମୋ ଖାଦ୍ୟ ମୋ ପାଖରେ ଆସି ପହଞ୍ଚୁଛି। ସବୁଦିନ ନୂଆ ନୂଆ ମଣିଷ ଖାଇବାକୁ ମିଳିଯାଉଛି। ହେଲେ ଅସୁରୁଣୀ ବୁଢ଼ୀର ଖୁସି ବେଶୀ ଦିନ ରହିଲାନି। କିଛି ଦିନ ପରେ ଲୋକମାନେ ଜାଣିଗଲେ ସେ ନଦୀ କୂଳକୁ ଯିଏ ଯାଉଛି ସିଏ ଆଉ ଫେରୁନି। ତା ପରଠାରୁ ସେ ନଦୀ କୂଳକୁ ଯିବା ପାଇଁ ଲୋକମାନେ ଭୟ କଲେ। ଆରେ, ଏ ମଣିଷ ମାନେ ତ ଆସୁନାହାନ୍ତି, ମୁଁ ତାଙ୍କୁ ଖାଇବି କେମିତି? ମତେ କିଛି ଉପାୟ ଚିନ୍ତା କରିବାକୁ ପଡିବ। ଠିକ୍ ସେତିକି ବେଳେ ଅସୁରୁଣୀ ବୁଢ଼ୀର ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ଗାଁ ଭିତରକୁ ଯାଇ ପ୍ରତିଦିନ ଗୋଟିଏ ଲେଖାଏଁ ମଣିଷକୁ ଖାଇବା ପାଇଁ ନିଷ୍ପତ୍ତି ନେଲା। ଲୋକମାନେ ମୋ ପାଖକୁ ନ ଆସିଲେ କଣ ହେଲା? ମୁଁ ତ ଲୋକମାନଙ୍କ ପାଖକୁ ଯାଇପାରିବି। ତା ପରଦିନ ଅସୁରୁଣୀ ଗୋଟେ ବୁଢ଼ୀର ରୂପ ନେଲା। ସେ ଗୋଟେ ଟୋକେଇରେ କିଛି କୋଳି ଧରି ଗାଁ ଭିତରକୁ ଗଲା। ସେ ଚାଲି ଚାଲି ଯାଇ ଗୋଟେ ଗଛ ମୂଳରେ ଠିଆ ହେଲା। କୋଳି ରଖିବ, କୋଳି, ତାଜା ତାଜା କୋଳି, ଭାରି ସୁଆଦିଆ କୋଳି। ମାଉସୀ, କୋଳି କେତେ ଟଙ୍କା? ଆରେ ପୁଅ, ନଉନୁ, ଭାରି ସୁଆଦିଆ କୋଳି। ମୋ ପୁଅ ଠାରୁ ମୁଁ କଣ ପଇସା ନେବି? ନେ ନେ, ଭାରି ମିଠା, ଦିଟା ଖାଇବୁ ତ, ନେ। କୋଳି ଖାଇବା କଥା ଶୁଣି ଲୋକଟି ତା ପାଖକୁ ଗଲା। ଏହି ସୁଯୋଗରେ ଅସୁରୁଣୀ ବୁଢ଼ୀ ତାକୁ ମାରି ତା ତଣ୍ଟିକୁ କଣା କରି ରକ୍ତ ପିଇଗଲା। ତାପରେ ତା ମାଂସକୁ ଖାଇବା ପାଇଁ ଟୋକେଇରେ ପୁରାଇ ଘରକୁ ନେଇ ଆସିଲା। ଅସୁରୁଣୀ ବୁଢ଼ୀ ଏମିତି ପ୍ରତିଦିନ କୋଳି ବିକ୍ରି କରିବା ନାଁରେ ଗାଁ ଭିତରକୁ ଯାଉଥିଲା। ଆଉ ସୁଯୋଗ ଦେଖି ଲୋକମାନଙ୍କୁ ମାରି ଟୋକେଇରେ ପୁରାଇ ଘରକୁ ନେଇଯାଇ ତାର ମାଂସ ଖାଉଥିଲା। ଦିନେ ଅସୁରୁଣୀ ବୁଢ଼ୀ ଜଣେ ଲୋକକୁ ମାରି
ତା ତଣ୍ଟି କଣା କରି ରକ୍ତ ପିଉଥିବା ସମୟରେ ରାମୁ ନାମକ ବ୍ୟକ୍ତି ସେ ଦୃଶ୍ୟ ଦେଖିଦେଲା। ସେ ଭୟରେ ଦୌଡ଼ି ଦୌଡ଼ି ଆସି ଗାଁ ଲୋକଙ୍କୁ ସବୁ ଘଟଣା ଜଣାଇଲା। ଗାଁରୁ କେତେଜଣ ରାମୁ ସହିତ ସେ ଗଛ ମୂଳକୁ ଯାଇ ଦେଖିଲେ ସେଠାରେ ରକ୍ତ ପଡ଼ିଛି, ହେଲେ ଅସୁରୁଣୀ ବୁଢ଼ୀ ନାହିଁ। ଗାଁ ଲୋକମାନେ ସେଠାରେ କାହାକୁ ନ ପାଇ ଫେରି ଆସିଲେ। ଏ ଖବର ଚାରିଆଡେ ପ୍ରଚାର ହୋଇଗଲା। ଭୟରେ ଲୋକମାନେ ଆଉ ଏକୁଟିଆ କୁଆଡେ ବାହାରିଲେନି। ଏମିତି କିଛି ଦିନ ବିତିଗଲା। ଦିନେ ସୁନନ୍ଦ ନାମରେ ଜଣେ ବ୍ୟକ୍ତି ସହରରୁ ଗାଁକୁ ଫେରୁଥାଏ। ସେତେବେଳକୁ ଉଦୁ ଉଦିଆ ଖରାବେଳ। ସୁନନ୍ଦ ଜଙ୍ଗଲ ରାସ୍ତା ଦେଇ ଯାଉଥାଏ। ସେ ଦେଖିଲା କିଛି ଦୂରରେ ଗୋଟେ ବୁଢ଼ୀ ଚାଲି ଚାଲି ତାରି ଆଡକୁ ଆସୁଛି। କିଛି ସମୟ ପରେ ସୁନନ୍ଦ ଦେଖିଲା ହଠାତ୍ ସେ ବୁଢ଼ୀ ଅସୁରୁଣୀ ରୂପରେ ବଦଳି ଗଲା। ଏ କଥା ଦେଖି ସୁନନ୍ଦ ବହୁତ ଡରିଗଲା। ଆରେ ଇଏ ତ ଅସୁରୁଣୀଟାରେ, ମତେ ବୋଧେ ଖାଇବ ବୋଲି ଆଉଚି। ଏ କଥା କହି ସୁନନ୍ଦ ଜୀବନ ବିକଳରେ ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ଦୌଡ଼ି ଦୌଡ଼ି ଯାଇ ସନ୍ନ୍ୟାସୀ ରହୁଥିବା ଆଶ୍ରମ ପାଖରେ ପହଞ୍ଚିଲା। ବାବା ମତେ ବଞ୍ଚାନ୍ତୁ, ଅସୁରୁଣୀ ବୁଢ଼ୀ ମତେ ଖାଇଦବ। ସୁନନ୍ଦ ଠାରୁ ସବୁ କଥା ଶୁଣି ସନ୍ନ୍ୟାସୀ ତାଙ୍କ ସହିତ କିଛି ଲୋକଙ୍କୁ ନେଇ ସେ ଅସୁରୁଣୀ ବୁଢ଼ୀ ରହୁଥିବା ସ୍ଥାନକୁ ଗଲେ। ଆଉ ସେ ଅସୁରୁଣୀ ଉପରେ କିଛି ମନ୍ତ୍ର ପ୍ରୟୋଗ କଲେ। ଦେଖୁ ଦେଖୁ ଅସୁରୁଣୀ ବୁଢ଼ୀ ଦେହରେ ନିଆଁ ଲାଗିଗଲା। ସେ ଜଳିବା ଆରମ୍ଭ କଲା। ମରିଗଲି ରେ, ମତେ ଛାଡ଼ି ଦିଅ, ମୁଁ ଆଉ ମଣିଷ ଖାଇବିନି। ଆଲୋ ଗୋପାଲ, ମରିଗଲି। ଓହୋ କି କଷ୍ଟ, ମତେ ଛାଡ଼ି ଦେ ରେ ସନ୍ନ୍ୟାସୀ, ଏ କଷ୍ଟ ମୁଁ ଆଉ ସହି ପାରୁନି। କିଛି ସମୟ ଭିତରେ ଅସୁରୁଣୀ ବୁଢ଼ୀ ଜଳି ପୋଡ଼ି ପାଉଁଶ ହୋଇଗଲା। ଗାଁ ଲୋକମାନଙ୍କୁ ଅସୁରୁଣୀ ବୁଢ଼ୀ କବଳରୁ ମୁକ୍ତି ମିଳିଲା।